ସେ କୋଉଟା ଚଏସ୍ କରୁଛି ଆଉ ପ୍ରଥମେ ଗୋଟେ ବିସ୍କୁଟ୍ ରଖିବା ତାପରେ ଆଉ ଗୋଟେ ଘର ରଖିବା ମାତ୍ର ଶୁଭମ କରିବା ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ପୁଣି ଚାଲନ୍ତୁ ଦେଖିବା ଗୋଟେ ଆଜି ପୁଣି ଆପଣମାନେ ବ୍ୟାଗ୍ ପାଖକୁ ନେଇଯାଇଛି ଗୋଟେ ନୂଆ ମାନେ ମଜାଦାର ଭିଡ଼ିଓ ଚାଲନ୍ତୁ ଦେଖିବା ଭିଡ଼ିଓଟି ଷ୍ଟାର୍ଟ କରିବାରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛି ଦୟାକରି ସବସ୍କ୍ରାଇବ୍ କରିଦେବା ଏଇଭଳି ମଜାଦାର ଭିଡ଼ିଓ ଦେଖିବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ ପାଖରେ ଅଛି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ନା ମାନେ ଚାଲନ୍ତୁ ଦେଖିବା ଚାଲନ୍ତୁ ଦେଖିଲା ଜାଣିପାରିବେ ଆଉ ଚାଲନ୍ତୁ ଦେଖିବା ତାପରେ ଆଖିରେ ନିମ୍ବ ବାନ୍ଧିବା ଦୁଇପଟେ ରଖିବା କ'ଣ ଜିନିଷ ସେ କୋଉଟା ଚଏସ୍ କରୁଛି ଆଉ ଚାଲନ୍ତୁ ଦେଖିବା ପ୍ରଥମେ ଗୋଟେ ବିସ୍କୁଟ୍ ରଖିବା ତାପରେ ଆଉ ଗୋଟେ ଘର ରଖିବା ମାତ୍ର ସବୁ ବନ୍ଦ କରିବା ଚାଲନ୍ତୁ ଦେଖିବା ତା ଆଖିରେ କ'ଣ ରଖିବା ତାହା ଆମେ ଏଇତ ରଖିଦେବା ଗୋଟେ ଗୋଟେ ଏତକ ଏତକ ତୁମେ ଆହୁରି ରଖିଦେବା ଭାଇ ଦେଖନ୍ତୁ ଏ ପିଲା ଟିକେ କରିଛି ସେଠି ଆଖି ଉଠିବା ଦେଖିଛି ଗୋଟେ ଖାଇଛି କପଡ଼ ମଧ୍ୟରୁ କଷ୍ଟ ଲାଇକ୍ କରିଦିଅନ୍ତୁ ଟିକେ ଯୋଉ ନୂଆ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ କରିଦେଇ କରିଦେଲେ ସରିବ ସେ ଆଉ ଅବାଗ୍ୟ ଲାଗୁଛି ଏମିତି କରିକି ତଳ ପଟେ ଦେଖା ହଉଛି ନା ଏମିତି ଟେକିଦେଲେ ମୁଁ ରହିଛି ସେ ରୋଲ ନାହିଁ ଭାଇ ଏ ନା ଚାଲିକି ବଢେଇଛି ପ୍ଲାନ୍ ଚେଞ୍ଜ କରିଦେବା ମୋର ପିଲାଟାରେ ଦେଖା ହଉଛି ଚାଲାକି ବଢିଯାଇଛି ପାଲରେ ଫାଷ୍ଟରେ ଦେଖେଇଛି
चलो देखिए सेकंड राउंड रे के अरे सब हो जी चलो देखिए पूरी सेकंड राउंड रे कौन हो जी हां से चीटिंग कर देसा चलो करो एड़ा भी कौन है वैसे कौन है माने के तू क्या हाथ मोड़ छतरे ढीला से ढीला गाड़ ऊपर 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 देखा नहीं होता हां से अबे लागो 2 मीटर का मैं तो हाँ बात क्या कर रहा रे फोपाड़े फुपाल भाई कैमरा कर देखिया कौन होती कैमरा कर सब उठो इसकी स्टॉप स्टॉप करो नहीं ऐसे मेरे पान खाई लड़ देखो चुबा चुबा मुंह चुबे जो टेबे चुबा चुबा ओमे पहले ओमे पहले बे अरे बस ये चुबो नहीं अब पूरे चुबो नहीं चलो देखिया मोबाइल चल मनो मोराई जी चलो देखिया पुणी मोबाइल टी पुणी आपण मैंने ठाकुर डाक जबार भल पड़ू अरे मो चुट्टी चुच्च बोल ए भल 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 अच्छे भल अच्छे ठीक अच्छे एबे रखिबा हला खाली रखा रेडी